ୱେଲକମ୍ ଟୁ ଆୱାର ଚ୍ୟାନେଲ ଜଗନ୍ନାଥ ଏକାଡେମୀ। ଯଦି ପ୍ରଥମ ଥର ଭିଡ଼ିଓଟିକୁ ଦେଖୁଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ନୋଟିଫିକେସନ୍ ଆକାରରେ ପହଞ୍ଚିବ। ଦେଖନ୍ତୁ, ଆମେ ଓଡ଼ିଶା ଉପରେ ଆଗରୁ ବହୁତ କ୍ୱେଶ୍ଚନ୍ ନେଇକି ଆସିଥିଲୁ, ଆଜି ବି ୱାନ୍ ଲାଇନର୍ ନେଇକି ଆସିଛୁ। ଯିବା ପ୍ରଥମ ନମ୍ବର କ୍ୱେଶ୍ଚନକୁ। ଯିବା ପୂର୍ବରୁ କହି ରଖୁଛି, ଦେଖନ୍ତୁ ଏ ଭିଡ଼ିଓକୁ ଦେଖିବା ପରେ ଆପଣ ଦେଖିବେ ଭିଡ଼ିଓ ତଳେ ଡେସ୍କ୍ରିପସନ୍ ବକ୍ସରେ ଆମର ଆଉ ପୂର୍ବ ଭିଡ଼ିଓ ସବୁ ଅଛି, ତାକୁ କ୍ଲିକ୍ କରିକି ପୂର୍ବ ଭିଡ଼ିଓ ସବୁ ଦେଖିପାରିବେ, ନହେଲେ ପ୍ଲେ ଲିଷ୍ଟକୁ ଯାଇକି ସର୍ଚ୍ଚ କରିକି ବି ଦେଖିପାରିବେ। ଏବେ ଷ୍ଟାର୍ଟ କରିବା। ଫାଷ୍ଟ ଅଫ୍ ଓଡ଼ିଶା, ଫାଷ୍ଟ ଆଡଭୋକେଟ୍ ଅଫ୍ ଓଡ଼ିଶା ମଧୁସୂଦନ ଦାସ ହେଉଛନ୍ତି ଫାଷ୍ଟ ଆଡଭୋକେଟ୍। ପରବର୍ତ୍ତୀ ଫାଷ୍ଟ ଆମ୍ବାସାଡର ଲଲିଟେନ୍ଦୁ ମାନସିଂ, ଲଲିଟେନ୍ଦୁ ମାନସିଂ ହେଉଛନ୍ତି ଫାଷ୍ଟ ଆମ୍ବାସାଡର ଅଫ୍ ଓଡ଼ିଶା। ଫାଷ୍ଟ ଅଟୋବାୟୋଗ୍ରାଫ ରାଇଟର ଫକୀରମୋହନ ସେନାପତି, ଯିଏକି 6 ମାଣ 8 ଗୁଣ୍ଠ ଲେଖିଥିଲେ, ସେ ହେଉଛନ୍ତି ଫାଷ୍ଟ ଅଟୋବାୟୋଗ୍ରାଫ ରାଇଟର। ଫାଷ୍ଟ ଏୟାର ମାର୍ଶାଲ ସରୋଜ ଜେନା ହେଉଛନ୍ତି ଫାଷ୍ଟ ଏୟାର ମାର୍ଶାଲ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଫାଷ୍ଟ ଚିଫ୍ ଜଷ୍ଟିସ୍ ଅଫ୍ ସୁପ୍ରିମକୋର୍ଟ ରଙ୍ଗନାଥ ମିଶ୍ର ହେଉଛନ୍ତି ଏହାର କରେକ୍ଟ ଆନ୍ସର। ଫାଷ୍ଟ ସିନେମା ହଲ୍ ଅଫ୍ ଓଡ଼ିଶା ସୀତାରାମ ବିଳାସ ଟକିଜ, ଯୋଉଟା ବ୍ରହ୍ମପୁରରେ ଅଛି ଗଞ୍ଜାମରେ। ଫାଷ୍ଟ କଲର ଓଡ଼ିଆ ଫିଲ୍ମ, ଏହାର ଆନ୍ସର ହେଉଛି ଗପ ହେଲେ ବି ସତ, ଯୋଉଟା 1976 ମସିହାରେ କରାଯାଇଥିଲା। ଫାଷ୍ଟ ଓଡ଼ିଆ ଫିଚର ଫିଲ୍ମ, ଏହାର ଆନ୍ସରକୁ ଯଦି ଯିବା ସୀତା ବିବାହ ହେଉଛି ଏହାର କରେକ୍ଟ ଆନ୍ସର। 1936 ମସିହାରେ କରାଯାଇଥିଲା ଏଇଟା, ଇଣ୍ଡିପେଣ୍ଡେନ୍ସ ପୂର୍ବରୁ। ଫାଷ୍ଟ ସିନେମା ସ୍କୋପ ଓଡ଼ିଆ ଫିଲ୍ମ, ଯୋଉଟା ହିସାବ ନିକାଶ 1982 ମସିହାରେ ହେଇଥିଲା। ଫାଷ୍ଟ ଓଡ଼ିଆ ଡିରେକ୍ଟର ଅଫ୍ ହିନ୍ଦୀ ଫିଲ୍ମ, ପ୍ରଶାନ୍ତ ନନ୍ଦ ହେଉଛି ଏହାର ଆନ୍ସର। ଯଦି ଆମେ ଦେଖିବା ମ୍ୟୁଜିକ୍ ଡିରେକ୍ଟର, ସେ ମ୍ୟୁଜିକ୍ ଡିରେକ୍ଟର ହେଉଛନ୍ତି ଫାଷ୍ଟ ପ୍ରେମାନନ୍ଦ, ପ୍ରେମାନନ୍ଦ ହେଉଛନ୍ତି ମ୍ୟୁଜିକ୍ ଡିରେକ୍ଟର। ଫାଷ୍ଟ ହିନ୍ଦୀ ଫିଲ୍ମରେ ମ୍ୟୁଜିକ୍ ଡିରେକ୍ସନ୍ ଦେଇଥିଲେ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଫାଷ୍ଟ ଫିଲ୍ମ ଷ୍ଟୁଡିଓ ଅଫ୍ ଓଡ଼ିଶା କଳିଙ୍ଗ ଷ୍ଟୁଡିଓ ଭୁବନେଶ୍ୱର। ପରବର୍ତ୍ତୀ କ୍ୱେଶ୍ଚନ, ଫାଷ୍ଟ କଲେଜ ଅଫ୍ ଓଡ଼ିଶା, ଏହାର ଆନ୍ସର ହେଉଛି ରେଭେନ୍ସା କଲେଜ, ଯୋଉଟା କଟକ ଡିଷ୍ଟ୍ରିକ୍ଟରେ ଅଛି। 1868ରେ ଏଇଟା କରାଯାଇଥିଲା। ଫାଷ୍ଟ ମେଡିକାଲ କଲେଜ ଅଫ୍ ଓଡ଼ିଶା ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ, ଯୋଉଟା କଟକ ଡିଷ୍ଟ୍ରିକ୍ଟରେ ଅଛି, SCB ଏହାର ସର୍ଟ ଫର୍ମ। ଫାଷ୍ଟ ଇଞ୍ଜିନିୟରିଂ କଲେଜ, ଯୋଉଟା ୟୁନିଭର୍ସିଟି କଲେଜ ଅଫ୍ ଇଞ୍ଜିନିୟରିଂ ବୁର୍ଲା, 1956ରେ ଏଇଟା କରାଯାଇଥିଲା। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଫାଷ୍ଟ ହାଇସ୍କୁଲ ଅଫ୍ ଓଡ଼ିଶା କଟକ କଲେଜିଏଟ୍ ସ୍କୁଲ ହେଉଛି ଏହାର ଆନ୍ସର। ଫାଷ୍ଟ ପୋଷ୍ଟ ଗ୍ରାଜୁଏଟ ମଧୁସୂଦନ ଦାସ, ମଧୁସୂଦନ ଦାସ ହେଉଛନ୍ତି ଫାଷ୍ଟ ପୋଷ୍ଟ ଗ୍ରାଜୁଏଟ ଅଫ୍ ଓଡ଼ିଶା। ଫାଷ୍ଟ ମେଡିକାଲ ଗ୍ରାଜୁଏଟ, ଫାଷ୍ଟ ମେଡିକାଲ ଗ୍ରାଜୁଏଟ ହେଉଛି ଡକ୍ଟର ସୁରେନ୍ଦ୍ର ନାରାୟଣ ଆଚାର୍ଯ୍ୟ। ପରବର୍ତ୍ତୀ କ୍ୱେଶ୍ଚନ, ଫାଷ୍ଟ ଏସ୍ଏ ରିଟେନ୍ ଇନ୍ ଓଡ଼ିଆ, ଏହାର ଏନ୍ସାରକୁ ଯଦି ଯିବା ଏନ୍ସାର ହେଉଛି ବିବେକୀ, ଯୋଉଟା ରାଧାନାଥ ରାୟଙ୍କ ଦ୍ୱାରା ଲେଖାଯାଇଥିଲା। ଫାଷ୍ଟ ଓଡ଼ିଆ ଲୋକସଭା ସ୍ପିକର ରବି ରାୟ ହେଉଛନ୍ତି ଫାଷ୍ଟ ଲୋକସଭା ସ୍ପିକର। ଫାଷ୍ଟ ଓଡ଼ିଆ ଫ୍ରିଡମ୍ ଫାଇଟର ବୀର ସୁରେନ୍ଦ୍ର ସାଏ ହେଉଛନ୍ତି ଏହାର କରେକ୍ଟ ଆନ୍ସର, କିନ୍ତୁ ପ୍ରଥମେ ବଳି ଦିଆଯାଇଥିଲା ଯାହାଙ୍କୁ, ସେ ହେଉଛନ୍ତି ଜୟରାଜଗୁର। ପରବର୍ତ୍ତୀ କ୍ୱେଶ୍ଚନ, ଫାଷ୍ଟ ଓଡ଼ିଆ ପଏଟ ମହାକବି ସାରଳା ଦାସ ହେଉଛନ୍ତି ଏହାର କରେକ୍ଟ ଆନ୍ସର। ଫାଷ୍ଟ ଓଡ଼ିଆ ପ୍ରଫେସର, ଫାଷ୍ଟ ଓଡ଼ିଆ ପ୍ରଫେସର ହେଉଛନ୍ତି ପ୍ରାଣକୃଷ୍ଣ ପରିଜା। ଫାଷ୍ଟ ଓଡ଼ିଆ ନୋଭେଲିଷ୍ଟ ରାମଶଙ୍କର ରାୟ ହେଉଛନ୍ତି ଫାଷ୍ଟ ଓଡ଼ିଆ ନୋଭେଲିଷ୍ଟ। ଫାଷ୍ଟ ଓଡ଼ିଆ IFS କୁମାରୀ ସଂଯୁକ୍ତା ପଟ୍ଟନାୟକ ହେଉଛନ୍ତି ଓଡ଼ିଆ IFS। ଫାଷ୍ଟ ଓଡ଼ିଆ ଏୟାର ମାର୍ଶାଲ ସରୋଜ ଜେନା ହେଉଛନ୍ତି ଏହାର କରେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନ, ଫାଷ୍ଟ ଓଡ଼ିଆ ଏଭରେଷ୍ଟ ମାଉଣ୍ଟେନର ଚେତନା ସାହୁ ହେଉଛନ୍ତି ଏହାର କରେକ୍ଟ ଆନ୍ସର।
ଫାଷ୍ଟ ଓଡ଼ିଆ ଅର୍ଜୁନ ଆୱାର୍ଡ, ଚେତନ ସାହୁ ହେଉଛି ଏହାର କରେକ୍ଟ ଆନ୍ସର। କିନ୍ତୁ ଲେଡି ଯଦି ଆମେ ଦେଖିବା, ଲେଡି ଏଭରେଷ୍ଟ ମାଉଣ୍ଟେନ ହେଉଛନ୍ତି କଳ୍ପନା ଦାସ, ତାଙ୍କ ଘର ହେଉଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟ। ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ, ଫାଷ୍ଟ ଓଡ଼ିଆ ଅର୍ଜୁନ ଆୱାର୍ଡ ଆୱାର୍ଡ ଇଜ୍ ମିନତୀ ମହାପାତ୍ର, ଦେନ୍ ଫାଷ୍ଟ ଓଡ଼ିଆ ଫିଲ୍ମ ମେଡ୍ 15 ଲାଙ୍ଗୁଏଜେସ୍, ଜୟ ଜଗନ୍ନାଥ, ଯୋଉଟା 2007 ମସିହାରେ କରାଯାଇଥିଲା, 15ଟି ଲାଙ୍ଗୁଏଜରେ ତାକୁ ଟ୍ରାନ୍ସଲେଟ୍ କରାଯାଇଥିଲା। ଫାଷ୍ଟ ଓଡ଼ିଆ ପୋଲିସ କମିଶନର ଶ୍ରୀକୃଷ୍ଣ ମହାପାତ୍ର, ଫାଷ୍ଟ ପଦ୍ମଭୂଷଣ ଆୱାର୍ଡ ଇଜ୍, ତାର କରେକ୍ଟ ଆନ୍ସର ହେଉଛି ପ୍ରଫେସର ପ୍ରାଣକୃଷ୍ଣ ପରିଜା। ଡିଷ୍ଟ୍ରିକ୍ଟ କଲେକ୍ଟର, ଏହାର ଆନ୍ସରକୁ ଯଦି ଯିବା ଯତୀନ୍ଦ୍ର ନାଥ ମହାନ୍ତି ହେଉଛି ଏହାର ଆନ୍ସର। ଫାଷ୍ଟ ଓଡ଼ିଆ ପଲିଟିକାଲ ପ୍ରିଜନର ରାଜକୃଷ୍ଣ ବୋଷ, ଫାଷ୍ଟ ଓମେନ୍ ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶା ନନ୍ଦିନୀ ଶତପଥୀ ହେଉଛନ୍ତି ଏହାର ଆନ୍ସର। ଫାଷ୍ଟ ଓମେନ୍ ମିନିଷ୍ଟର ଅଫ୍ ଓଡ଼ିଶା ବସନ୍ତ ମଞ୍ଜରୀ ଦେବୀ, ଫାଷ୍ଟ ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶା ହରେ କୃଷ୍ଣ ମହତାବ। ଏଇଠି କହି ରଖୁଛି, ହରେ କୃଷ୍ଣ ମହତାବ ଇଲେକ୍ଟେଡ୍ ନୁହନ୍ତି, ସେ ପ୍ରଥମେ ଥିଲେ, ବଟ୍ ଇଲେକ୍ଟେଡ୍ ଯଦି ଆସେ, ଇଲେକ୍ଟେଡ୍ ଚିଫ୍ ମିନିଷ୍ଟର ନବକୃଷ୍ଣ ଚୌଧୁରୀ ହବ ଏହାର କରେକ୍ଟ ଆନ୍ସର। ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ, ଫାଷ୍ଟ ଆୱାର୍ଡ ଜ୍ଞାନପୀଠ ଗୋପୀନାଥ ମହାନ୍ତି ହେଉଛନ୍ତି ଏହାର ଆନ୍ସର। ଏଇଟା ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ମ୍ୟାକ୍ସିମମ୍ ଏକ୍ଜାମ୍ରେ ଆସେ। ଫାଷ୍ଟ ଗଭର୍ଣ୍ଣର ଅଫ୍ ଓଡ଼ିଶା ଯଦି ଇଣ୍ଡିପେଣ୍ଡେନ୍ସ ପୂର୍ବରୁ ହୁଏ, ତାହେଲେ ଆମେ ଏଟାକୁ କରିବା, ତାହେଲେ ଇଣ୍ଡିପେଣ୍ଡେନ୍ସ ପୂର୍ବରୁ ଯଦି ହୁଏ ତ ଅଷ୍ଟିନ ହବାକୁ ହବ। ଯଦି ଇଣ୍ଡିପେଣ୍ଡେନ୍ସ ପରେ କୈଳାସନାଥ କାର୍ଯ୍ୟ ହବ, କିନ୍ତୁ ଏଠି କ୍ୱେଶ୍ଚନ୍ ଅଛି ଫାଷ୍ଟ ଗଭର୍ଣ୍ଣର ନା ଓଡ଼ିଶା ଲୋକ କିଏ ଫାଷ୍ଟ ଗଭର୍ଣ୍ଣର ହେଇଥିଲା, ଏହାର କରେକ୍ଟ ଆନ୍ସର ହେଉଛି ହରେ କୃଷ୍ଣ ମହତାବ। ପରବର୍ତ୍ତୀ କ୍ୱେଶ୍ଚନ୍, ଫାଷ୍ଟ ଅଲ୍ ଇଣ୍ଡିଆ ରେଡିଓ ହେଉଛି କୋଉଠି, କଟକ, ଯୋଉଟା 1948ରେ କରାଯାଇଥିଲା। ଫାଷ୍ଟ ସେଣ୍ଟ୍ରାଲ ମିନିଷ୍ଟର ହରେ କୃଷ୍ଣ ମହତାବ ହେଉଛନ୍ତି ଏହାର କରେକ୍ଟ ଆନ୍ସର। ଦେଖନ୍ତୁ ଯଦି ଏ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆମର ୟୁଟ୍ୟୁବ ପେଜ୍, ଟ୍ୱିଟର ଆଣ୍ଡ ଫେସବୁକକୁ ଯାଇ ମଧ୍ୟ ଆପଣ ଲାଇକ୍ କରିପାରିବେ, ଦେଖିପାରିବେ, ସେୟାର ବି କରିବେ।